ଆମ୍ ଆଦମୀ ପାର୍ଟିର ଆବଶ୍ୟକତା ନଥାନ୍ତା। ଆମ୍ ଆଦମୀ ପାର୍ଟି ସବୁ ରାଜ୍ୟରେ ବାରମ୍ବାର ଗୋଟେ କଥା କହୁଛି ଯେ ଆମେ ଗୋଟେ ବିକଳ୍ପ ରାଜନୀତି ଚାହୁଁଛୁ। ଆମେ ଲୋକ, କମନ୍ ମ୍ୟାନ୍ର କେମିତି ଅଭିବୃଦ୍ଧି ହେବ, ସେଥିପାଇଁ କାମ କରିବାକୁ ଚାହୁଁଛୁ। ଇଭିନ୍ ଯେଉଁ ରାଜନୈତିକ ଦଳର ନେତାମାନେ ବି ଆଗ୍ରହ ପ୍ରକାଶ କରୁଛନ୍ତି ଆମ୍ ଆଦମୀ ପାର୍ଟି, ତାଙ୍କ ସହିତ କଥା ହେଲାବେଳେ ବି ମୁଁ ଗୋଟେ କଥା ସ୍ପଷ୍ଟ କରୁଛି, ଆସନ୍ତୁ ଲୋକଙ୍କ ପାଇଁ କାମ କରିବା। ବିଜୁ ଜନତା ଦଳ ବା ବିଜେପି ବା କଂଗ୍ରେସ ଆମ ଲକ୍ଷ୍ୟ ନୁହଁ। ଆମ ଲକ୍ଷ୍ୟ ହେଉଛି ଓଡ଼ିଶାର 4.5 କୋଟି ଲୋକଙ୍କର ଉନ୍ନତି, ବିଜୁଳି, ପାଣି, ଶିକ୍ଷା, ସ୍ୱାସ୍ଥ୍ୟ, ରୋଜଗାରର ରାଜନୀତି। ଏକଥା କହିହେବନି, କିନ୍ତୁ ଅନେକ ସୂତ୍ରରୁ ବିଭିନ୍ନ ସ୍ତରରେ ଯେଉଁ କଥାବାର୍ତ୍ତା ଚାଲିଛି, ବହୁତ ଜଲ୍ଦି ମୋତେ ଲାଗୁଛି ଆପଣମାନେ କିଛି ନୂଆ ନେତାଙ୍କୁ ଦେଖିବେ। ଆମ୍ ଆଦମୀ ପାର୍ଟି ନିଶ୍ଚିତ ଭାବରେ ଲୋକଙ୍କ ଦ୍ୱାରା ଆଦୃତ ହେଇଛି, ନେତାଙ୍କ ଦ୍ୱାରା ବି ଆଦୃତ ହେବ ଏବଂ ଯେଉଁମାନେ ଆମ୍ ଆଦମୀ ପାର୍ଟିର ରାଜନୀତି କରିବାକୁ ଚାହୁଁଛନ୍ତି, ଲୋକମାନଙ୍କ ପାଇଁ ସେବା କାମ କରିବାକୁ ଚାହୁଁଛନ୍ତି, ଆମେ ବିଜେପି ହେଉ, ବିଜେଡ଼ି ହେଉ, କଂଗ୍ରେସ ହେଉ, ସବୁ ପାର୍ଟିର ସବୁ ଲୋକଙ୍କୁ ଆମେ ନିବେଦନ କରୁଛୁ, ଆସ ନୂଆ ଓଡ଼ିଶା ଗଢ଼ିବା, ନୂଆ ଭାରତ ଗଢ଼ିବା, ନୂଆ ରାଜନୀତି।